ଗୋଲାପୀ ଚିତ୍ରକୁ ଏକ ଘରୋଇ ମିଡ଼ିଆ କମ୍ପାନୀକୁ ଡିଏମ୍ଏଫ୍ ଫଣ୍ଡରୁ ଲକ୍ଷ ଲକ୍ଷ ଟଙ୍କା ଅନୁକମ୍ପା ଦେଖାଇ ପୋଷିଥିବା ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ଆମେ ଆଜି ଯେଉଁ ଚିତ୍ର ଦେଖାଇବା ପାଇଁ ଯାଉଛୁ, ସେ ଚିତ୍ର ଦେଖିଲେ କେବଳ ସେ ନୁହେଁ, ସାରା ରାଜ୍ୟବାସୀ ମଧ୍ୟ ସ୍ତବ୍ଧ ହେବେ। କିଭଳି ଭାବେ ସରକାରୀ ଯୋଜନାର ଦୁରୁପଯୋଗ ହେଉଛି, କିଭଳି ଭାବେ ପ୍ରକୃତ ହିତାଧିକାରୀ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେ ମଧ୍ୟ ଅନ୍ୟ କେଉଁଠି ନୁହେଁ, ଲାଠିବଟା ବ୍ଲକରୁ ମାତ୍ର ଅଧ କିଲୋମିଟର ଦୂରରେ ଥିବା ମୁଣ୍ଡାଟୋଲା ଗାଁରେ। ଏ ଯେଉଁ ଚିତ୍ର ଆପଣ ଭିଜୁଆଲ ଦେଖିପାରୁଥିବେ, ଯେ ମୁଁ କ୍ୟାମେରା ପର୍ସନ୍କୁ ଅନୁରୋଧ କରିବି ରବିଙ୍କୁ ଦେଖାଇବା ପାଇଁ ଏ ଭିଜୁଆଲ, କି ଏ ଯେଉଁ ଘର ରହୁଛି ଏକ ଭଙ୍ଗା ଦଦରା ଘର, ଏକୁ ତ ଆମେ ଘର କହିବାନି, ଏକ ଭୂତକୋଟି ଯାହାକୁ ଖଣ୍ଡର କୁହାଯାଏ, ଖଣ୍ଡର ମଧ୍ୟ କହିଲେ ଏକୁ ଆହୁରି ମଧ୍ୟ ଖଣ୍ଡଠୁ ମଧ୍ୟ ଆହୁରି କଦର୍ଯ୍ୟର ଅବସ୍ଥା। ଏଠି ଦିନ ରାତି ବେଳା ଛାଡ଼ନ୍ତୁ, ଦିନର ମଧ୍ୟ ଲୋକ ଆସିବା ପାଇଁ ଡରନ୍ତି। ଆଉ ଏ ଘର ହେଉଛି ଚାରିଜଣ ଭାଇଙ୍କର, ଯାହା ମଧ୍ୟରୁ ଜଣେ ଭାଇ ଏଠି ନାବାଳକ ମଧ୍ୟ ନୁହେଁ, ମାତ୍ର ଜଣେ ଯୁବକ 20-22 ବର୍ଷର ଯୁବକ ତଥା ତାଙ୍କ ତିନି ଭାଇଙ୍କର ଘର, ଯାହାକି ବର୍ଷେ ତଳେ ଧସି ଯାଇଛି। ଆଉ ସେବେଠୁ ତାଙ୍କୁ ଯାଇ ଅନ୍ୟ ଘରେ ରହିବାକୁ ପଡ଼ୁଛି, ଏପରିକି ତାଙ୍କ ମାଆ ରହୁଛି ଆଉ କାହା ଘରେ, ଚାରି ଭାଇ ରହୁଛନ୍ତି ଭିନ୍ନ ଭିନ୍ନ ଲୋକଙ୍କ ଘରେ, ତାଙ୍କ ଭଉଣୀ ମଧ୍ୟ ରହୁଛି ଭିନ୍ନ କାହା ଘରେ, ଆଉ ଯେଉଁ ଲୋକଙ୍କ ଘରେ ଏମାନେ ରହୁଛନ୍ତି ସେ ଲୋକଙ୍କର କାମ ଦାମ କରି ଏମାନେ ଚଳୁଛନ୍ତି। ଇଏ ହେଉଛି ପ୍ରକୃତ ସରକାରୀ ଯୋଜନା, ପ୍ରକୃତ ଯୋଜନା ସଫଳ ରୂପାୟନର ଇଏ ହେଉଛି ଗୋଲାପୀ ଚିତ୍ର। ସିଧାସଳଖ ପ୍ରତିକ୍ରିୟା ନେବା ସେ ଯୁବକଙ୍କର। ଆଜ୍ଞା, ଆପଣଙ୍କ ନାଁଟା କ'ଣ? ବିମଲ ବୋର୍ଡ। ବିମଲ ବୋର୍ଡ, କେବେଠୁ ଆପଣଙ୍କ ଘରର ଅବସ୍ଥା ଏମିତି ହେଇଗଲା? ବହୁତ ବର୍ଷ। ବହୁତ ବର୍ଷ ତ ଏବେ କେଉଁଠି ରହୁଛ ସବୁ? ମୋର କକାମାନଙ୍କର ଘରେ, ଅଲଗା ମାନଙ୍କର ଘରେ। କିଏ କିଏ ରହୁଛ? ମୁଁ ଏକଲା, ଆଉ ସବୁ ଅଲଗା ଅଲଗା ଥାଉ। ଅଲଗା ଅଲଗା? ହଁ। ତ ସମସ୍ତେ ଅଲଗା ଅଲଗା ଘରେ ରହୁଛ? ହଁ। ତ କ'ଣ କରୁଛ ହେଠି, କେମିତି ଚଳୁଛ? କାମ କରୁଛୁ, ଗୋରୁ ଫୋର ଚରେଇ ଯାଉଛୁ, ଫେର ଖାଉଛୁ ତାଙ୍କର ଘରେ, ଏମିତି ଆଉ। ହଁ। ପାଠ ସାଠ କେହି ପଢୁଛ? ନାଇଁ। କିଏ? ହଁ। କ'ଣ ପାଇଁ ଛାଡ଼ିଲ? ପଇସା? ପଇସା କମ୍ ହେଲା, ଆଉ ଘର ବି ଦଶକି ଗଲା ନା। ମା କୋଉଠି ରହୁଛନ୍ତି? ସିଏ ବି ଅଲଗା ଘରେ। ସିଏ ବି ଅଲଗା ଘରେ? ହଁ। ମାନେ ପଇସା ପାଇଁ ଆମେ ପାଠ ପଢା ଛାଡ଼ିଦେଲ? ହଁ। କେତେ ଯାଏଁ ପଢିଛ? ଆମେ ନଅ କ୍ଲାସ। ହଁ। ଏବେ ତମ ବୟସ କେତେ ହବ? 18। 18 ବର୍ଷ? ହଁ। ମାନେ ଏବେ ତମେ 18 ବର୍ଷ ହେଇଛି? ହଁ। ତ ଭଉଣୀ ଭଉଣୀ ଅଛି? ବାହା ହେଲା। ତାକୁ କାହା ଘରେ ବାହା କରେଇଲ? ମୋର କକାମାନଙ୍କର ଘରେ, ଅଲଗା ଘରେ। ହଁ। ତାକୁ ବାହାଘର କରିସାରିଲା, ଖାଇବା ପିଇବା ସବୁ ସବୁଦିନ ମିଳୁଛି? ତମକୁ କିଛି ମିଳିଛି ରାସନ ଫାସନ? ହଁ, ରାସନ ମିଳେ। ରାସନ ମିଳେ? କେବଳ ରାସନ ମିଳେ, ଆଉ କିଛି ମିଳିଛି? ନାଇଁ, ଆଉ କିଛି ମିଳିନି। ନାଇଁ, କେବଳ ରାସନ। ରାସନ କାର୍ଡ଼ରେ କେବଳ 25 କେଜି ଚାଉଳରେ ସୀମିତ ଏମାନଙ୍କ ସରକାରୀ ଯୋଜନା। ପଇସା ପାଇଁ ଏମାନେ ପାଠପଢ଼ା ମଧ୍ୟ ଛାଡ଼ି ଦେଇଛନ୍ତି, ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି। ଗୋରୁ ଛେଳି ଚରେଇ ଅନ୍ୟ ଲୋକମାନଙ୍କ ଘରେ ଏମାନେ ଗୋତି ଖଟୁଛନ୍ତି, ଯାହା ବେଠି ଖଟୁଛନ୍ତି। ଇଏ ହେଉଛି ସରକାରୀ ଯୋଜନାର ସଫଳ ରୂପାୟନ। ଆଉ ଯେଉଁ ଗୋଲାପୀ ଚିତ୍ର ଦେଖାହେଉଛି ଡିଜିଟାଲ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେଉଁ ପ୍ରଶଂସା କରାଯାଉଛି ସୁନ୍ଦରଗଡ଼ ଜିଲ୍ଲାର ଡେଭଲପମେଣ୍ଟକୁ ନେଇକି, ଇଏ ହେଉଛି ସେଇ ଡେଭଲପମେଣ୍ଟର ଚିତ୍ର। ୱାର୍ଡ଼ ମେମ୍ବର ଅଛନ୍ତି ଆମ ସାଙ୍ଗରେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ କ'ଣ କହିବେ, ଏ ଯେଉଁ ସିଚୁଏସନ୍ ଆପଣ ଦେଖୁଛନ୍ତି, ଏ ଯେଉଁ ଘରର ସିଚୁଏସନ୍ ଆପଣ ଦେଖୁଛନ୍ତି, ଘରରେ ସାପ ବେଙ୍ଗ ଭୂତ ରହୁଛନ୍ତି, ମାନେ ଏ ଘରକୁ ପଶିବା ମଧ୍ୟ କଷ୍ଟ, ଏ ଘରର ଅବସ୍ଥା ଆଜି ଏଇଭଳି, ତେବେ ଦୀର୍ଘ ବର୍ଷରୁ ଏମିତି ଅବସ୍ଥା ବାରମ୍ବାର ଏମାନେ ଗୁହାରି କରୁଛନ୍ତି ସରକାରୀ ଅଧିକାରୀଙ୍କୁ, ସ୍ଥାନୀୟ ସରପଞ୍ଚକୁ, ସ୍ଥାନୀୟ ପଞ୍ଚାୟତ ଅଫିସରକୁ, ବିଡ଼ିଓଙ୍କୁ, କଲେକ୍ଟରଙ୍କୁ, ସମସ୍ତଙ୍କୁ ଗୁହାରି କରିସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡେ ମିଳିବା ଦୂର କଥା, ତାଙ୍କ ଗୁହାରି କେହି ଶୁଣିନାହାନ୍ତି। କେବେଠୁ ଏମିତି ଅବସ୍ଥା, ଆପଣ କେବେଠୁ ଦେଖୁଛନ୍ତି? ମୁଁ ଏଇଟା ଅବସ୍ଥା ଦେଖୁଛି, ଏବେ 5-6 ବର୍ଷ ହୋଇଗଲାଣି। ପିଲାମାନେ ଛୋଟ ଛୋଟ ଥିଲେ ତାଙ୍କ ମାଆ ପାଖରେ, ତାଙ୍କର ମାଆ ବି ବର୍ତ୍ତମାନ ତାଙ୍କୁ ନିଜେ ବି ନିଜ ପେଟ ପୋଷିବା ପାଇଁ ଅଲଗା ରହୁଛନ୍ତି। ଛୁଆମାନେ ଯେ ଯୁଆଡ଼େ ଯାଇକି ନିଜେ ଗୁତିବାନି କରିକିରି ଚଳୁଛନ୍ତି। ତାପରେ ଏମାନଙ୍କର ପରିସ୍ଥିତି ଏମିତିକି ଏମାନେ ଛୋଟରେ ହିଁ ତାଙ୍କର ବାପା ଛେଉଣ୍ଡ ହୋଇଗଲେ, ଆଉ ଘରରେ ଆର୍ଥିକ ଅସୁବିଧା ବେଶୀ ବଢ଼ି ଚାଲିଛି। ଆଉ ଏମାନେ ଟିକେ ଅଳ୍ପ ଯାହା କାମ କରିକି ଏମିତି ଅବସ୍ଥା ଦେଖିକି ନିଜେ ବାଲି ଟିକେ ପକାଇଛନ୍ତି, ଦି ଟ୍ରିପିଟା ପଟେଇଛନ୍ତି। ସରକାରଙ୍କୁ ଯେତିକି ଗୁହାରି କଲେ ମଧ୍ୟ ସେମାନେ ତାଙ୍କ କଥାକୁ ରଖିଲେନି। ସେମାନେ ବାରମ୍ବାର ଆମେ ସରକାର ତରଫରୁ ସାହାଯ୍ୟ କରିପାରିବୁନି ଏମିତି ବି କହୁଛନ୍ତି, ସେଥିପାଇଁ ନିଜେ ନିଜେ କରିବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି। ଆଉ କେହି ଏଙ୍କ କଥା ଶୁଣିନାହାନ୍ତି? ନାଇଁ ସାର୍। ତ ଏମାନେ ଗୋତି ବେଠି ଖଟୁଛନ୍ତି ଯାଇକି ଅଲଗା ଘରେ? ହଁ, ସେମାନେ ଆମର ଗାଁରେ ଯେଉଁ GS ରହୁଛନ୍ତି ତାଙ୍କ ଘରେ ସବୁବେଳେ କାମ ଏପଟୁ ସେପଟେ ଆଣନ୍ତି, ସେଥିପାଇଁ ତାଙ୍କ ଘରେ ସେ ରଖିକି ସେ କାମ କରିକି ନିଜ ଜୀବନଟା କାଟୁଛନ୍ତି। ଆଉ କେବଳ ରାସନ କାର୍ଡ଼? ରାସନ କାର୍ଡ଼ରେ ହିଁ ତାଙ୍କର ସାହାରା ବନିଛି, ଆଉ ଆଉ କିଛି ନାହିଁ। କିଛି ନାହିଁ।
ରାସନ କାର୍ଡ଼ ହିଁ କେବଳ ତାଙ୍କର ସାହାରା ବନିଛି, ଆଉ ସମସ୍ତ ଭାଇ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ଲୋକଙ୍କ ଘରେ ଗାଁରେ ଯାଇ ବେଠି ଖଟୁଛନ୍ତି, ଆଉ ସେଇ ତାଙ୍କ ଘରେ ହିଁ ଯାହା ମିଳୁଛି ଅଇଁଠା ଖାଦ୍ୟ ଖାଇ ନିଜର ଜୀବନ ବିତାଉଛନ୍ତି, ଆଉ ନିଜର ଜୀବନ ବା ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଏଠି ଯେଉଁ କୋଟି କୋଟି ଟଙ୍କାର ଯେଉଁ ସରକାରୀ ଯୋଜନା କାଗଜ କଲମରେ ପ୍ରଣୟନ କରାହେଉଛି, ସେ ଯୋଜନା କାହା ସ୍ୱାର୍ଥର? ଜିଲ୍ଲାପାଳ ଯେଉଁ ଏଠି ବାହା ବାହା ନେଉଛନ୍ତି, ନିଖିଲ ପବନ କଲ୍ୟାଣ ଯେଉଁ ଗୋଲାପୀ ଚିତ୍ର ଦେଖାଉଛନ୍ତି, ସେ ଗୋଲାପୀ ଚିତ୍ର କାହା ସ୍ୱାର୍ଥ ପାଇଁ? ତେବେ ସବୁଠୁ ବଡ଼ ପ୍ରଶ୍ନ, ତେବେ ଆଜି ବି ଯେଉଁ ପ୍ରକୃତ ହିତାଧିକାରୀ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନେ ସରକାରୀ ଯୋଜନାରୁ ବଞ୍ଚିତ, ତେବେ ଏଠି କ'ଣ କରୁଛନ୍ତି ସରପଞ୍ଚ, ଏଠି କ'ଣ କରୁଛନ୍ତି ପଞ୍ଚାୟତର ଯେଉଁ ନିର୍ବାହୀ ଅଧିକାରୀ ରହିଲେ, ଏଠି କ'ଣ କରୁଛନ୍ତି ବିଡ଼ିଓ, ଏଠି କ'ଣ କରୁଛନ୍ତି ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ, ସମସ୍ତ ସରକାରୀ ଅଧିକାରୀ ଏଠି କ'ଣ କରୁଛନ୍ତି? କ'ଣ ପାଇଁ ତାଙ୍କ ଦୃଷ୍ଟି ଏଭଳି ପ୍ରକୃତ ହିତାଧିକାରୀଙ୍କ ଉପରେ ପଡ଼ୁନି? ତେବେ ଯେଉଁ ସରକାରୀ ଯୋଜନା ପ୍ରଣୟନ ହେଉଛି, ତେବେ କାହା ସ୍ୱାର୍ଥରେ? କେବଳ କାଗଜ କଲମରେ ସୀମିତ ରହିଛି ସରକାରୀ ଯୋଜନା। ତେବେ ଦେଖାଯାଉ ଏମାନଙ୍କ ଅଭିଯୋଗ, ଏମାନଙ୍କ ଗୁହାରୀ କେବେ ପହଞ୍ଚୁଛି ଜିଲ୍ଲାପାଳଙ୍କ ନିକଟରେ, ଆଉ ଯେଉଁ ଏମାନେ ନିଜର ଯେଉଁ ହକ୍, ନିଜ ଯେଉଁ ସରକାରୀ ଯୋଜନା ପାଇବାର ଯେଉଁ ହକ୍ଦାର, ସେ ହକ୍ ପାଇପାରୁଛନ୍ତି? ରାଉରକେଲା ଲାଠିକଟା ବ୍ଲକ ମୁଣ୍ଡାଟୋଲି ଗାଁରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମିରଞ୍ଜନ ପରିଡ଼ା, ଅର୍ଗସ ନ୍ୟୁଜ।